ସାର୍, ଆପଣଙ୍କର ପ୍ରଥମ ପରିଚୟ ଦିଅନ୍ତୁ। ମୁଁ ପ୍ରସନ୍ନ କୁମାର ରାଉତ, ଓଡ଼ିଶା ସାଇକ୍ଲିଂ ଆସୋସିଏସନର ସମ୍ପାଦକ। ଆଜିର ପ୍ରଜାତନ୍ତ୍ର ପ୍ରଜ୍ଞାଚକ୍ରର ବାର୍ଷିକ ଉତ୍ସବ ସମ୍ମିଳନୀ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀକୁ ପାଳନ କରାଯାଉଛି। ତାଙ୍କର କିଛି ଅନୁଭୂତି ଆପଣଙ୍କ ତରଫରୁ ଶୁଣିବା ପାଇଁ ଚାହୁଁଛୁ। ନାଇଁ, ପ୍ରଜାତନ୍ତ୍ରର ଆଜି ଯୋଉ ବାର୍ଷିକ ଉତ୍ସବ ପାଳନ କରାଗଲା, ଏହା ପ୍ରତ୍ୟେକ ବର୍ଷର ପାଳନ କରାଯାଏ ଏବଂ ଆଗାମୀ ଦିନରେ କିପରି ଭଦ୍ରକରେ ପ୍ରତ୍ୟେକ ମାସରେ ପାଠଚକ୍ରର ଏକ ଉତ୍ସବ ସଭା ଆୟୋଜନ କରାଯିବ, ଏହା ହିଁ ଏଠିକାର ଲକ୍ଷ୍ୟ ରହିଲା। ଏବଂ ଆଗାମୀ ଦିନରେ କିପରି ପ୍ରଜାତନ୍ତ୍ରକୁ କିପରି ପ୍ରସାର ପ୍ରଚାର କରାଯିବ ଏବଂ ଆହୁରି ତାଙ୍କର ଯୋଉ ପ୍ରଜାତନ୍ତ୍ର ଯେତିକି ଆମର ଭଦ୍ରକରେ ମାତିଛି ଏବଂ ଆଗାମୀ ଦିନ ଆହୁରି କିପରି ପ୍ରଜାତନ୍ତ୍ରକୁ ଲୋକ ଜଡ଼ିତ ହେବେ, ଲୋକ ସମ୍ପର୍କ ବଢିବ, ସେ ହିଁ ଆମର ଏକ ଲକ୍ଷ୍ୟ ରହିଛି। ଡିଏନଏ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜ୍ଞା। ସାର୍, ଆପଣଙ୍କର ପରିଚୟ ପ୍ରଥମେ ଦିଅନ୍ତୁ। ମୋ ନାଁ ହେଉଛି ଡକ୍ଟର ହରିହର କାନୁନଗୋ। ମୁଁ କୁଳପତି ଅଛି ବେଦ ବିଶ୍ୱବିଦ୍ୟାଳୟ, ତିରୁବନ୍ନାମଲାଇ, ତାମିଲନାଡୁରେ। ଆଜି ସାଧୁଶ୍ରୀ ପଣ୍ଡିତ ଦୈତାରୀ ମହାପାତ୍ରଙ୍କ ନିମନ୍ତ୍ରଣ କ୍ରମେ ଆଜି ଯେଉଁ ପ୍ରଜାତନ୍ତ୍ର ପ୍ରଜ୍ଞାଚକ୍ରର ଯେଉଁ ପ୍ରଥମ ବାର୍ଷିକ ଉତ୍ସବରେ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ମୁଁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଏବଂ ୟା ପଛରେ ଯେ ନେପଥ୍ୟ ନାୟକ, ଯେ ଭାରତବର୍ଷର ଶ୍ରେଷ୍ଠ ସାଂସଦ, କଟକର ଇଏ ସାଂସଦ ଅଛନ୍ତି, ଯିଏକି ମହାନାୟକ ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କର ସୁପୁତ୍ର ଭର୍ତ୍ତୃହରି ମହତାବ, ଯେଉଁ ଆୟୋଜନ କରିଛନ୍ତି, ଯେଉଁ ପ୍ରକାରର କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି, ଆଜି ଭଦ୍ରକ ଜିଲ୍ଲାରେ ବିଶେଷ କରି ମହତାବ କୋଠିରେ ଆଜି ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଛି, ମୋର ବିଚାର ଯେ ଆଗାମୀ ଦିନରେ ଏଇ ଭଦ୍ରକ ମାଟି ଓଡ଼ିଶାର ନେତୃତ୍ୱ ନବ, ଓଡ଼ିଆ ଜାତିର ଅସ୍ମିତା, ଓଡ଼ିଆ ଜାତିର ସ୍ୱାଭିମାନ ଏବଂ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ଉନ୍ନତି ପାଇଁ ଯେଭଳି ଉତ୍କଳ କେଶରୀ ହରେକୃଷ୍ଣ ମହତାବ କାର୍ଯ୍ୟ କରିଥିଲେ, ତାର ଦାୟଦ ଭାବରେ ଏଇ ଭଦ୍ରକ ମାଟିର ପ୍ରତିଟି ଜନତା, ପ୍ରତିଟି ମଣିଷ ସେଇ ମାର୍ଗରେ ବ୍ରତୀ ହୁଅନ୍ତୁ। ଏବଂ ଉତ୍କଳ କେଶରୀ ହରେକୃଷ୍ଣ ମହତାବ ସମଗ୍ର ଭାରତବର୍ଷରେ ଯେଭଳି ନିଜର ପରିଚୟ ରଖିପାରିଥିଲେ, ଜଣେ ଜାତୀୟବାଦୀ ନେତା ଭାବରେ, ସଂସ୍କାରକ ଭାବରେ, ସାହିତ୍ୟିକ ଭାବରେ, ଐତିହାସିକ ଭାବରେ, ସେଇ ସୁନାମକୁ ଆମେ ବଜାୟ ରଖିବା। ଏବଂ ମୋର ବିଶ୍ୱାସ ଏବଂ ମୋର ବିଚାର ହେଉଛି, ଯୋଉ ଯୋଉ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମକରଣ ପାଇଁ ଯୋଉ ଚାଲିଛି, ବିତର୍କ ଚାଲିଛି, ସେ ବିତର୍କର ଅନ୍ତ ଘଟାଯାଉ ଏବଂ ତାକୁ ପରିବର୍ତ୍ତନ କରାଯାଇକିରି ଉତ୍କଳ କେଶରୀ ହରେକୃଷ୍ଣ ମହତାବ ବିଶ୍ୱବିଦ୍ୟାଳୟ ନାମରେ ନାମିତ କରାଗଲେ ମୁଁ ଭାବୁଛି ଆମେ ପୂଜ୍ୟ ପୂଜାର ପ୍ରକୃତ ମହତ୍ଵ ବୁଝିପାରିଛେ ବା ବୁଝିପାରିବା। ଏବଂ ଓଡ଼ିଶାର ପ୍ରତିଟି ଜନସାଧାରଣ ହରେକୃଷ୍ଣ ମହତାବଙ୍କର ଅବଦାନକୁ ସ୍ମରଣୀୟ କରିପାରିବେ, ମନେ ରଖିପାରିବେ। ତାଙ୍କର ଅବଦାନ ପାଇଁ କଟକର ଏଇ ରେଭେନ୍ସା ବିଶ୍ୱବିଦ୍ୟାଳୟ ନାମଟିକୁ ପରିବର୍ତ୍ତନ କରାଯାଇ ତାଙ୍କରି ନାମରେ ନାମିତ କରାଯାଉ, ଏଇଟା ଆଜି ଦିବସର ଅନୁଚିନ୍ତା ହଉ। ଏବଂ ମହାପ୍ରଭୁ ଜଗନ୍ନାଥଙ୍କର କୃପା ଏବଂ ଭଦ୍ରକ ମାଟିର ଇଷ୍ଟ ଦେବୀ ଯିଏକି ମହାକାଳୀ, ଯିଏକି ଭଦ୍ରକାଳୀ, ତାଙ୍କର ଆଶୀର୍ବାଦରେ ଆମେ ଯଦି ଏଇ କାମଟି କରିପାରିବା, ମୁଁ ଭାବୁଛି ଯେ ଭଦ୍ରକ ମାଟି ଆଗାମୀ ଦିନରେ ଓଡ଼ିଶାର ସବୁ ମାନେ ସମୃଦ୍ଧି ଏବଂ ପ୍ରଗତି ପାଇଁ କାର୍ଯ୍ୟ କରିପାରିବ ଏବଂ ଏହି ଆଦର୍ଶ ପ୍ରେରଣା ଆମ ଭିତରେ ଉଜ୍ଜୀବିତ ହେବ। ଏହା ହିଁ ମୋର ବିଚାର। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ନମସ୍କାର। ଜୟ ଜଗନ୍ନାଥ।